मिथ्या ठारू बोली पाप आउ किछ ने आजिकल गोटे मेसीन टे बाहर जे कली जंत्र से मिछ न कहवा को थिबा लोक मध्य बिना कारण रे आज के मिछ को शुक्राचार्य जी आज बलि महाराज को अटकाउं जागतिक व्यवहार विषय संबंध में ज्ञान दौंती हे बलि प्रतिश्रुति देले कौन अच्छी किसी असुविधा नहीं निजकु बंचेवाटा होची मूल बिचरा जदि सबकि बेपार वाणिज्य ठप हो गला बंचू केमती दुनिया रे दान दबा दरकार किंतु निजकु बंचे की दान दबा दरकार जीविका वृत्ति की ठेली दे कि दान दबाटा शोभनीय नुह से दान को शास्त्र रे प्रशंसा करा जाए नहीं बड़ी कथा सुन प्रतिश्रुति दे देची गुरुदेव केमती करी मिथ्या केमती कहबी कले किछ असुविधा नहीं यही जगह मानक मिथ्या कहले चलिबो मिथ्या कही दे आउ तू बंचिले मु बंचिबी दबार अच्छे तो शास्त्र अनुसार दिए दान करिवार अच्छे तो निजर रोजगार धन को पांच भाग रे विभक्त करी दबा दरकार तेणु ठीक अच्छी ब्राह्मण आसछंती धर्म पाई जदि दान करिवार अछि जश पाई जदि दान करिवार अछि 20% दे दे किंतु तांको पादरे मु सर्वज्ञ जानी परछि से किए हरि से सब हरण करके ने जीवे तांको पादरे दान देवा पे राजी हो ना बरम निजर थिबा बड़ बड़ असुर मानक पादरे दान देवा पे राजी हे जा 2,000, 3,000, 5,000 किलोमीटर पर्यंत जिते धन जम भूमि अच्छी देवार अच्छी दे दे मोर किसी कहबार ना आज कथा न शुणबू सब किसी स्थान ऐश्वर्य जश कीर्ति सब सीए नहीं पलेबे सीए नहीं कि रखते पाखे ताहले मोर किसी चिंता नहीं मुझे तते कहते अभियोग करती किंतु बलि तोठू नहीं कि जीवे इंद्र को देवे तोठु नहीं कि पड़े इंद्र को देवे देवानाम कार्य साधक देवता मानक कार्य साधन करने आसती देवता मानक पक्षपात ही तेणु बड़ी सियाड़े तू मन देना जहाँ होगला बर्तमान पछुक पादे तू पड़े आसे शुक्राचार्य जी जे बलि महाराज को जीवन रूप जीवन दान दे पुनर्जन्म दे विश्वजीत यज्ञ कर जीए इंद्र पदवी दे आउ इंद्र पदवी स्थायी करने जी राज यज्ञ करश्वत यज्ञ सरला अंतिम यज्ञ भलिया जीए शुक्राचार्य गुरु बलि महाराज में सबकि वर्तमान से गोटे पटे अच्छा व्यावहारिक रूप से बहुत किसी कहले बलि महाराज नीरवरे शुणिले किंतु विचार कले विचार एथिपाई कले गोटे पटे जागतिक विचार आ गोटे पटे पारमार्थिक विचार हाँ गुरुदेव जहाँ कहते जागतिक दृष्टि पूर्ण मात्रा रे सठिक किंतु पारमार्थिक दृष्टि तो नुहना पारमार्थिक प्रथमे जागतिकटा परे आमे माने किंतु को स्थिति रे अछु आपे बंचिले बापर ना आगो जागतिक विषयटा आगो बंचिवा किमती खाइवा किमती रहिवा किमती तापरे हरिनाम हेगल तो भल कथा सेटा सेकेंडरी एडिस माने सेटा आडेड वस्तुटा सेकेंडरी प्राइमरी कोटा आम पाई जागतिक किंतु देखंतु यद्यपि स्वर्ग पदवी पे चेष्टा करथिले शुक्राचार्य को गुरु रूप से ग्रहण करथिले तांको जोगु पुनर्जन्म मिलिछि तांको जोगु स्वर्ग पदवी पाइछंती तांको जोगु आज स्वर्ग पदवी स्थायी हेबा को जाउछि किंतु जेते बेले
ପାରମାର୍ଥିକ ବସ୍ତୁ ପଳେଇ ଆସିଲା, ଏ ଜାଗତିକ ବିଚାରଟା ପାରମାର୍ଥରେ ହାନି ପହଞ୍ଚେଇବ। ସେତେବେଳେ ବଳି ମହାରାଜ ପ୍ରହଲାଦ ମହାରାଜ ଗୁରୁ କରିଥିଲେ ନା, ପାରମାର୍ଥିକ ଦୃଷ୍ଟିରୁ ନିଜର ପିତାମହଙ୍କୁ ତାଙ୍କର କଥାଟାକୁ ମନେ ପକାଇଲେ। ତେଣୁ ଯେହେତୁ ଗୁରୁଦେବ ଉପଦେଶ ଦେଉଛନ୍ତି, ଆଉ ଗୁରୁଦେବଙ୍କ ଉପଦେଶଟା ଭଗବତ ଇଚ୍ଛାର ପ୍ରାତିକୂଲ୍ୟ ହେଉଛି, ତେଣୁ ଶ୍ରୀ ଗୁରୁଦେବଙ୍କର ଗୁରୁତ୍ୱ ଆଉ କେଉଁଠି ବୋଲିକି ବିଚାର କଲେ। ବାସ୍ତବରେ ଗୁରୁ ହେଉଛି ସିଏ ଯିଏ ଭଗବାନଙ୍କର ଅନୁକୂଳତାକୁ ଦର୍ଶନ କରେଇବେ। ବାସ୍ତବରେ ଗୁରୁ ହେଉଛନ୍ତି ସିଏ ଯିଏ ଭଗବାନଙ୍କର ଭଗବତ ଅଭିମୁଖୀ କରେଇବେ। ଆଉ ଯଦି ଗୁରୁ ଭଗବତ ଅଭିମୁଖୀ କରି ନ ପାରିପାରିଲେ ତାହେଲେ ବାଞ୍ଝ ଗାଈକି ଯେମିତି ଜଣେ ବ୍ୟକ୍ତି କ୍ଷୀର ନ ଦେଉଥିବା ଗାଈକି ବେଶୀ ଦିନ ସିଏ ସେବା କରିପାରିବନି, ତାକୁ ତ୍ୟାଗ କରିବା ଉଚିତ, ସେମିତି ସେଇ ଗୁରୁଦେବଙ୍କୁ ମଧ୍ୟ ତ୍ୟାଗ କରିବା ଉଚିତ। ଅଧ୍ୟୟନ ମିବ ରକ୍ଷିତ। ହଁ, ଆଉ ଗୋଟେ କଥା ଶାସ୍ତ୍ରରେ କହିଲେ, ଶବ୍ଦ ବ୍ରହ୍ମଣି ନିଷ୍ଣାତ ନ ନିଷ୍ଣାତ ପରେ ଯଦି କହିଲେ, ଶବ୍ଦ ବ୍ରହ୍ମଣି ଶାସ୍ତ୍ରରେ ଧୂରିଣ ପଣ୍ଡିତ ହେଇଥିବେ, ଶବ୍ଦ ବ୍ରହ୍ମଣି ଶୁକ୍ରାଚାର୍ଯ୍ୟଙ୍କ ଭଳି ସବୁ ବିଦ୍ୟାରେ ପାରଙ୍ଗତ, ସମସ୍ତ ଶାସ୍ତ୍ରରେ ପାରଙ୍ଗତ, କିନ୍ତୁ ନ ନିଷ୍ଣାତ ପରେ ଯଦି ପରମ ବ୍ରହ୍ମରେ ନିଷ୍ଣାତ ହେଇନଥିବେ ତେବେ ସେଇଭଳି ଗୁରୁଙ୍କର ତ୍ୟାଜ୍ୟ ସେ ଗୁରୁ, ତାଙ୍କୁ କେବେ ହେଲେ ଗ୍ରହଣୀୟ ସିଏ ନୁହନ୍ତି, ବୁଝିପାରୁଛନ୍ତି? ତେଣୁ ଭଗବାନଙ୍କୁ ଦର୍ଶନ କରେଇଦେବାଟା ବଡ଼ କଥା ନୁହଁ, ଭଗବାନଙ୍କ ସେବା ଯେଉଁ ଗୁରୁ ଦେଇପାରିବେ ସେ ଗୁରୁ ହେଉଛନ୍ତି ବଡ଼ କଥା। ଶୁକ୍ରାଚାର୍ଯ୍ୟ ଭଗବାନ ଦର୍ଶନ କରିଦେଲେ, ବଳି ଇଏ ଭଗବାନ, କିନ୍ତୁ ଭଗବାନଙ୍କ ସେବା କରିବି ଦାନ ଦେଇକି, ନା ନା ସେଇଟା କରନା, ସେଇଟା ମୋ ବୃତ୍ତି ଉଡ଼ିଯିବ, ତେବେ ସେଇ ଗୁରୁ ତ୍ୟାଜ୍ୟ। କିନ୍ତୁ ଯେଉଁ ଗୁରୁ ଭଗବାନଙ୍କୁ ଦେଖେ ନ ଦେଖେଇ ପାରନ୍ତି, କିନ୍ତୁ ଭଗବାନଙ୍କ ସେବାର ଶିକ୍ଷା ଦିଅନ୍ତି, ମହାପ୍ରଭ ଶ୍ରୀ ବିଗ୍ରହାରା ଧନ ନିତ୍ୟନାନ ଶୃଙ୍ଗାର ତନମ ଧୀର ମାର୍ଜନାଦ ଭକ୍ତ ଯୁକ୍ତ ସ୍ୟ ଭକ୍ତ ସନିଓ ଯତୋପି ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ ବନ୍ଦେ ଗୁରୁ ଶ୍ରୀ ଚରଣ। ତେଣୁ ସେ ଗୁରୁ ହେଉଛନ୍ତି ବରଣୀୟ, ସେଇ ଗୁରୁଙ୍କର ଚରଣ ଅରବିନ୍ଦକୁ ମୁଁ ବନ୍ଦନ କରୁଛି, ଯେ ବିଗ୍ରହଙ୍କର ସେବା ଶୃଙ୍ଗାର ଆଦିରେ ନିଜେ କରନ୍ତି ଆଉ ଶିଷ୍ୟକୁ ମଧ୍ୟ ନିଯୁକ୍ତ କରାନ୍ତି, ସେଇ ଗୁରୁଙ୍କୁ ମୁଁ ବନ୍ଦନା କରୁଛି। ଗୁରୁଦେବଙ୍କର ହେଉଛି ଗୁଣ କ୍ୱାଲିଟି। ତେଣୁ ଇଏ ତ ଏବେ ଗୁରୁଦେବଙ୍କର ଉପଦେଶଟା ଭଗବାନଙ୍କର ପ୍ରାତିକୂଲ୍ୟ ହେଉଛି, ଭକ୍ତିର ବିରୋଧ କରୁଛି, ତେଣୁ ଏଇ ବିରୋଧକୁ ଯଦି ମୁଁ ଲଙ୍ଘନ କରେ, ଏଇ ଗୁରୁଦେବଙ୍କର ଆଜ୍ଞାକୁ ଯଦି ମୁଁ ଲଙ୍ଘନ କରେ ତେବେ ସେଥିରେ ଦୋଷ ନାହିଁ। ଶୁକ୍ରାବଳି ମହାରାଜ ଏଥିରେ ଦୃଢ଼ ହେଇଗଲେ ଆଉ ସ୍ଥିର ହେଇଗଲେ, ନିଶ୍ଚୟ କଲେ ଆଉ କହିଲେ, କ'ଣ କହିଲେ, କହିଲେ ହେ ଗୁରୁଦେବ, ହେ ଭଗବାନ, ଆପଣ ସତ୍ୟ କହୁଛନ୍ତି, ଗୃହ ମେଧି ଲୋକ ଅର୍ଥାଦି ବିହୀନରେ ସେ ବଞ୍ଚିବାଟା ମୁସ୍କିଲ, ଦରିଦ୍ର ମୃତ ପୁରୁଷ, ଦରିଦ୍ର ବ୍ୟକ୍ତି ଯଦି ହେଇଗଲା କଳିଯୁଗରେ ନାହିଁ, ସବୁ ସମୟରେ ସିଏ ମୃତ ସଙ୍ଗରେ ସମାନ, କିଛି କରିପାରିବନି, ଗୃହସ୍ଥରେ ରହିକି ମଧ୍ୟ ଗୃହ ମେଧି ବ୍ୟକ୍ତି ଚଳିପାରିବନି ବିନା ପଇସାରେ। କିନ୍ତୁ ଆପଣ ଯାହା କହୁଛନ୍ତି ସେଇଟା ପରମାର୍ଥର ତ ବିରୋଧ କରୁଛି, ଭଜନୀୟ ଭଗବାନଙ୍କୁ ଜାଣି ମଧ୍ୟ ତାଙ୍କୁ ପ୍ରବଚନା କରିବା ଭକ୍ତି ଧର୍ମର ବିରୋଧୀ। ତେଣୁ ହେ ଗୁରୁଦେବ, ଯାହା କୌଣସି କାଳରେ ଅର୍ଥ ଯଶ ଜୀବିକା ଆଦିର ବାଧା ଦିଏ ନା, ସେଇ ଗୃହ ଧର୍ମଟା ଗ୍ରହଣୀୟ, ଠିକ୍ କଥା ଆପଣ କହିଲେ, କିନ୍ତୁ
ସେଟା ତ ଗ୍ରହଣୀୟ, କିନ୍ତୁ ମୁଁ ପ୍ରହ୍ଲାଦ ମହାରାଜଙ୍କୁ ମଧ୍ୟ ଗୁରୁ କରିଛି ପାରମାର୍ଥିକ ଦୃଷ୍ଟିରୁ। ସିଏ ମୋର ପାରମାର୍ଥିକ ଉପଦେଷ୍ଟା ପ୍ରହ୍ଲାଦ ମହାରାଜ। ତାଙ୍କର ଗୁଣରୁ ତାଙ୍କର ଆଚରଣ ତାଙ୍କର ପ୍ରଚାର ଦୁଇଟା ଯାକରୁ ମୁଁ ଦେଖିଛି। ଯିଏ ନିଜର ବାପା ହେଲେ ମଧ୍ୟ ବିରୋଧ କଲେ ଭଗବାନଙ୍କ ପ୍ରାତିକୂଲ୍ୟରେ ଗଲେ, ସିଏ କିନ୍ତୁ କ'ଣ କଲେ ଭଗବାନଙ୍କୁ ବରଂ ବିଲକୁଲ ଭଗବାନଙ୍କ ସ୍ମରଣ ଛାଡ଼ିଲେନି, ବରଂ ମୃତ୍ୟୁ ଦଣ୍ଡ ଦେବା ପାଇଁ ପ୍ରସ୍ତୁତ ଥିଲେ ମଧ୍ୟ ହିରଣ୍ୟକଶିପୁ ଦେଉଥିଲା, ତଥାପି ମଧ୍ୟ ପ୍ରହ୍ଲାଦ ମହାରାଜ ତାକୁ ତ୍ୟାଗ କଲେନି। ଭଗବାନଙ୍କର ସ୍ମରଣ ଭଗବାନଙ୍କର ଭଜନ, ଆଉ ଅସୁର ବାଳକମାନଙ୍କୁ ମଧ୍ୟ ଭଗବାନଙ୍କ ଭକ୍ତିରେ ସିଏ ତାଙ୍କୁ ପ୍ରଚାର କଲେ ଭଗବାନଙ୍କର ଭକ୍ତି। ମୋତେ ତ ସେମିତି କିଛି କରିବାକୁ ନାହିଁ, ଦଣ୍ଡ ମଧ୍ୟ ମିଳୁନି, କିଛି ନାହିଁ, ପାଖରେ ଥିବା ବସ୍ତୁଟା କେବଳ ଭଗବାନ ଆସିଛନ୍ତି ଜାଣିଲିଣି ଟିକିଏ ଦେଇଦେବି। ତାପରେ ଇଏ ତ ମଧ୍ୟ ମୋର ମଧ୍ୟ ନୁହଁ, ମୋର ହେଇଥିଲେ ଅଲଗା କଥା, ଜାବୁଡ଼ି କେବଳ ମୁଁ ବସିଛି। ତେଣୁ ପ୍ରହ୍ଲାଦ ମହାରାଜଙ୍କୁ ଯେହେତୁ ମୋର ସିଏ ମୋର ଗୁରୁ ପାରମାର୍ଥିକ ଗୁରୁ, ତେଣୁ ହେ ଗୁରୁଦେବ ଏଇଭଳି ସ୍ଥିତିରେ ବ୍ରାହ୍ମଣକୁ ଉପେକ୍ଷା ମୁଁ କରିପାରିବିନି, ପ୍ରତ୍ୟାଖ୍ୟାନ କରିପାରିବିନି। ତାପରେ କରିଥାନ୍ତି କି ନ କରିଥାନ୍ତି ଆପଣ କହିସାରିଲେଣି ନା ସେ ଭଗବାନ ବୋଲି। ନାହିଁ ଅସତ୍ୟାତ ପରୋ ଧର୍ମ ଇତି ହେବାଚ ଭୂରିୟମ୍ ସର୍ବଂ ସୋଢ଼ଂ ମଲଂ ମନ୍ୟେ ଋତେ ଅଳିକ ପରମ ନରମ। ହେ ଗୁରୁଦେବ, ଆପଣ ନିଜେ କହୁଥିଲେ ଆଉ ମୁଁ ପ୍ରହ୍ଲାଦ ମହାରାଜଙ୍କର ପିତାମଠୁ ମଧ୍ୟ ଶୁଣିଛି, ନହି ଅସତ୍ୟାତ୍ ପରୋ ଅଧର୍ମ, ଅସତ୍ୟଠାରୁ ପରମ ଅଧର୍ମ ଆଉ କିଛି ନୁହଁ। ଆମର ଓଡ଼ିଆରେ ମଧ୍ୟ କହନ୍ତି ନା ଗୋଟେ କ'ଣ, ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ, ମିଥ୍ୟା ଠାରୁ ବୋଲି ପାପ ଆଉ କିଛି ନାହିଁ। ଆଜିକାଲି ଗୋଟେ ଏଇଟା ମେସିନ୍ଟେ ବାହାରିଛି ଯେ କଳି ଯନ୍ତ୍ର, ମିଛ ନ କହିବା ବ୍ୟକ୍ତି, ହଁ ସେ ମିଛ ନ କହିବାକୁ ଥିବା ଲୋକ ମଧ୍ୟ ବିନା କାରଣରେ ଆଜିକି ମିଛ କହୁଛି। ଆରେ ଟିକେ ଯାଇଥାନ୍ତି ତ ପଇସାଟା ଦେଇଥାନ୍ତୁ ପରା, କ'ଣ କରିବି ଆଜ୍ଞା, ମୁଁ ଘରେ ନାହିଁ, ମୁଁ ଚନ୍ଦାହାଣ୍ଡିରେ ଅଛି, ଆଉ ଟିକେ ଆସ ତିନିଟା ବେଳକୁ ନହେଲେ, ସେ ଘରେ ଥିବ ଯେ ମିଛ। ଆଉ ଆଜିକାଲି ତ କହିଲେ ନ ସରେ, ଆଉ ବାବାରେ ବାବ, ବିନା କାରଣରେ ଲୋକ ମିଛ କହୁଛନ୍ତି। ତେ ଯାହା ହଉ ସେ କଥାରେ କହିଲେ ଆମର ଟାଇମ୍ ପଳେଇବ। ବଳି ମହାରାଜ କ'ଣ କହିଲେ ବିଚାରଣୀୟ, କହିଲେ ଅସତ୍ୟ ଠାରୁ ମିଥ୍ୟା କହିବା ଠାରୁ ଆଉ ଅଧର୍ମ ବୋଲି ଜଗତରେ କିଛି ନାହିଁ। ଅସତ୍ୟବାଦୀ ନରମାନେ ଠକବା ବଞ୍ଚକମାନେ ମିଥ୍ୟା ଯେଉଁମାନେ କହନ୍ତି ମିଥ୍ୟାବାଦୀ ଲୋକମାନେ କହିଲେ ସେମାନେ ହିଁ ପୃଥିବୀରେ ବାସ୍ତବରେ ଭାର ସ୍ୱରୂପ। ପୃଥିବୀ ମାତା ସର୍ବଂସହା, ତାର ଉପରେ ମଳତ୍ୟାଗ କରନ୍ତୁ, କର୍ଷଣ କରନ୍ତୁ, ସିଏ ସବୁକିଛି ଦାନ କରୁଛି, ତଥାପି ଶସ୍ୟ ଶ୍ୟାମଳା ଦେଉଛି, କିନ୍ତୁ ସିଏ ସୁବର୍ଣ୍ଣର ସୁମେରୁ ପର୍ବତ ଭଳି ପର୍ବତର ଭାରକୁ ମଧ୍ୟ ସହନ କରିନିଏ। କିନ୍ତୁ ମିଥ୍ୟାବାଦୀ ଲୋକର ପାପୀର ଭାରକୁ ପୃଥିବୀ ଦେବୀ ସହନ କରିପାରେନି। ତେଣୁ ହେ ଗୁରୁଦେବ, ବରଂ ମିଥ୍ୟା କହି ଇଏ ପୃଥିବୀର ଭାର ହେଇକି ରହିବା ଅପେକ୍ଷା ବରଂ ମୋର ପ୍ରତିଶ୍ରୁତିକି ପାଳନ କରି ସର୍ବହରା ହେଇକି ରହିବାଟା ମୋ ପକ୍ଷେ ମୁଁ ଶ୍ରେୟସ୍କର ମନେ କରୁଛି। ହେ ଗୁରୁଦେବ, ବରଂ ଏ ସବୁ କିଛି ଯାଉ, ମୋର ସତ୍ୟବାଦିତା ନ ଯାଉ, ମୁଁ ମିଥ୍ୟା ବଞ୍ଚକ ହେଇକି ଏ ପୃଥିବୀର ଭାର ସ୍ୱରୂପ ହେଇକି ରହିବାକୁ ଚାହୁଁନି ଗୁରୁଦେବ।